ତାଙ୍କର ଭଉଣୀଙ୍କ ସହ ସେ ଯୋଗାଯୋଗରେ ରହିଥିଲେ ଏବଂ ଆମେ ଜାଣିବାକୁ ଚାହୁଁଛୁ ସେ ଯେଉଁ ବିଭିନ୍ନ ସମୟରେ ବିବାହ କରିଥିଲେ କେତୋଟି ବିବାହରେ ତାଙ୍କର ଭଉଣୀ ଯୋଗ ଦେଇଥିବାର ଅଭିଯୋଗ କିଛି ଲୋକ କରିଛନ୍ତି ଯେଉଁଟାକି ଭେରିଫିକେସନ୍ ଆମେ କରିବାକୁ ଚାହୁଁଛୁ ଏବଂ ଜାଣିବାକୁ ଚାହୁଁଛୁ ତାଙ୍କୁ ପଚାରୁଥିଲୁ ସେ କିଛି ତଥ୍ୟ ମଧ୍ୟ ଦେଇଛନ୍ତି ଯାହାକି ତାଙ୍କୁ ଅଧିକ ପଚରାପୁଚରି କଲା ପରେ ଆମେ ସେୟାର କରିପାରିବୁ ଅଭିଯୋଗ କରିଛନ୍ତି ଯେତେବେଳେ ଇଏ ବାହା କୁହନ୍ତି ମାନେ ମାନେ ବରଯାତ୍ରୀ ପରିବାର ଏଇ ହିସାବରେ ସୁନା ନେଇଯାଆନ୍ତି ଠକେ ଟଙ୍କା ଭାଗ ବାଣ୍ଟନ୍ତି ନାଇଁ ବିଭିନ୍ନ ସମୟ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି ସବୁ ଅଭିଯୋଗର ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କିମ୍ବା ଅନ୍ୟାନ୍ୟ କରୋବୋରେଟିଭ୍ ଆସ୍ପେକ୍ଟ ଆମକୁ ଦେଖିବାକୁ ପଡ଼ିବ ସାର୍ ତାଙ୍କର ଯେଉଁ ସହାୟିକା ଥିଲା ଗୀତା ପୋଲିସ ତାଙ୍କ ସହିତ ଯୋଗାଯୋଗ କରିସାରିଲେ ଆମର ଗୋଟେ ଉଦ୍ଦେଶ୍ୟ ରହିଛି ଯେହେତୁ ଇଏ ନିଜର ପରିଚୟ ଏବଂ ଅସ୍ତିତ୍ୱ ଏବଂ ଚାକିରି ସବୁକିଛି ଏକ କାଳ୍ପନିକ ଦୁନିଆରେ ବନେଇଥିଲେ ତେଣୁ ସେ କାଳ୍ପନିକ ଦୁନିଆରେ ଥିଲାବେଳେ ଯାହା ଯାହା ସହିତ ସମ୍ପର୍କରେ ଥିଲେ ସେ ଲୋକମାନଙ୍କୁ ଆମେ ସମ୍ପର୍କ କରୁଛୁ ଯାହାଦ୍ୱାରା କି ତାଙ୍କର ପ୍ରକୃତ ପରିଚୟ ପ୍ରକୃତ ଗତିବିଧି ଏବଂ ପ୍ରକୃତ କାର୍ଯ୍ୟକଳାପ ଆମେ ଜାଣିପାରିବୁ।